ଆଉ ଦେଖିପାରୁଥିବେ ମୁଁ ବର୍ଷା ପାଗର ନଦୀ ଆଡ଼େ ପଳେଇ ଆସିଛି। ହଁ ଆଉ ଖେଣା ବାବୁ କ'ଣ କରୁଛନ୍ତି? ଓଇ ଓଇ ଖେଣା ବାବୁ କ'ଣ କରୁଛ କି ରେ? ନା ନା ଦେଖାଯାଉ ନାହିଁ। କିଟା କରୁଛୁ ରେ? ଓହୋ ସଫା କରୁଛୁ। ଶଳା ମୁଁ ଦେଖିଛି ଖରାପ ପାଗରେ ସମସ୍ତେ ଧୁଅନ୍ତି, ତୁ କ'ଣ ବର୍ଷା ପାଗରେ ଧୁଉଛୁ? ଓହୋ ଖରା ଦେଲେ ଶୁଖିଯିବ। ଯଦି ଖରା ନ ଦେଇକି ବର୍ଷା ଦେଲା ଫୁଙ୍କିକି ଶୁଖେଇବୁ ନା କ'ଣ? ଓହୋ ତୁଇ ବାଇକ୍ ଚଲେଇବୁ ପଛାड़ ଧରିକି ଶୁଖେଇବି। କାମ ନାହିଁ ଯେ ତୋର କରୁବି ଛାଡ଼।